नमस्कार आपण देखते अर्गस अपडेट आपण मुस्मी प्रथम हेडलाइंस ब्रह्मपुर पलटुची नकली साम्राज्यर गंताघर आज पुणी डुप्लिकेट सस् कारखाना ठाब एक छि बोतल नकली सस् जबत सोमनाथ नगर जड़क गिरफ कला पुलिस आजु संसदर बजेट अधिवेशन उभय गृह अभिवादन रखे राष्ट्रपति फेब्रुआरी एक अर्थ बजेट उपस्थापन करे अर्थमंत्री सेपटे राष्ट्रपति अभिभाषण को षोलट राजनैतिक दलर बर्जन बारहा जालर उद्धार कलरा पतरिया बाघर मृत्यु चिकित्सा कर जंगल में छाड़ा पर मृत्यु होता सूचना गंजाम बड़ पथर पहाड़ निकट गत बारहा जालर उद्धार होता बाघ विजिलेंस जालरे नयागढ़ भापुर प्राणी चिकित्सा अधिकारिणी 15,000 टंका लांच नेबा बेले गिरफ छेली चाषी सब्सिडी टंका करा देबा पाई नेउथिले लांच रमादेवी छात्री मृत्यु घटना भुवनेश्वर एयरफिल्ड थाना आत्मसमर्पण कला पुरुष बंधु राकेश स्वाई आज झराफुलों गाँ जी महिला कमिशन चाषी को राज्य सरकार को धोखा कंट पुरला कष्ट गलानी चाषी मारणा नीति विरोध में आज सबु जिलापा उपजिलापा कार्यालय आगे बीजेपी कर विक्षोभ अभिनेता सब्यसाची मिश्र अवदान्यता आर्थिक सहायता जो नुआ रूप पाइला साई सत्यजित सफल है विरल और जटिल अपरेसन सब्यसाची को छुटला शुभेच्छार स्व देखिबा संपूर्ण खबर ब्रह्मपुर पलटुची नकली साम्राज्यर गंताघर नकली मसला पानी तेल कोल्ड ड्रिंक्स और चापती परे नकली खाइबा सस् जबत करुछि ब्रह्मपुर बड़ बजार पुलिस हजार हजार लिटर नकली सस् जबत होछि फैमिली ब्रांड नारे टमाटो चिली एवं सोया सस् को पुलिस जबत करुछि सेठारु विभिन्न मेसिन जबत होछि प्राय 1,066 बोतल नकली सस् जबत होइथबा सूचना रहछि घटनारे बड़ बजार अंतर्गत सोमनाथ नगर शंकर स्वाई को पुलिस गिरफ कर सूचना रही तबे संपर्कित अधिक सूचना पाई आम सहित ब्रह्मपुर फोनलाइन जोड़ प्रतिनिधि पीतांबर नाहक पीतांबर ब्रह्मपुर पलटुची नकली साम्राज्य गंताघर आपण जानी पूर्व विभिन्न प्रकार जिनस जबत हो सब बड़ कथा होते मात्र नकली जिनस ब्रह्मपुर जबत किंतु या पूर्वर केमिति कहा नजर के सब आसुना विस्मय निश्चित भाव कहीपरिया पूर्व जमी नकली मसला कथा कह नकली चायपत्ती कह पीवा पानी नकली जो भाव से ब्रांड व्यवहार कर सबुठारे गुरुत्वपूर्ण चापत्ती परे वर्तमान समय रे घी कथा कह तेल कथा कह सब नकली तापर भी बर्त समय पूर्व विभिन्न सस् सस् कारखाना उपरे चढ़ाव होता से बाहर नकली बर्तमान आज आउ थे पुणी जो भाव में गोटे सस् कारखाना उपरे चढ़ाव होता जारी फल अपमिश्रित नकली कारखाना जबत होमती जो कारखाना जबत हो प्रचुर परिमाण में पूरा सस् जबत हो पाखापाखि 1,066 बोतल नकली सस् जबत हो जमीक चिली सस् टमाटो सस् विभिन्न ब्रांडिंग रे सेमाने ब्रांड रो व्यवहार करचंदी सेमाने निजे सील तयारी करचंदी सेमाने निजे रांधुचंदी जेमते कि कहि परिबा विभिन्न परिबा को मिसाई कि जे बुढ़ी भाबरे रंधन करचंदी सेथिरे केमिकल दोचंदी से केमिकल रो परिमाण मध्ये ठीक नुह बेआइन भाबरे कारखाना कारखाना मध्ये तयारी करबा ए सबु को लेकि वर्तमान ब्रह्मपुर शहर रे पुलिस पक्षरु मध्ये धरपकड़ होची किंतु सबुठारु गुरुत्वपूर्ण कथा होची एते एते परिमाण रो नकली खाइबा जते बेले जबत होची किंतु ब्रह्मपुर पुलिस जते बेले धरपकड़ होची किंतु फूड इन्स्पेक्टर अर्थात खाद्य निरापत्ता विभाग केउठी ना केउठी गोटे सेथि प्रसे विभाग प्रति गोटे बड़ प्रश्नवाची सृष्टि होची काहेकि चुप एजाबत खाद्य निरापत्ता विभाग काहेकि ना जेमुळी भाबरे एते परिमाण रो खाद्य परिमाण जते बेले पुलिस जबत करूची किंतु जे विभाग जबत करबा कथा जे विभाग आकलन करबा कथा पूर्वरु से काहेकि आज पर्यंत सोई रहीची ताकु नै कि गोटे बुद्धिजीवी महल रे मध्ये गोटे बड़ प्रश्नवाची सृष्टि होची विस्मी
पीतांबर वर्तमान सेठारे के पहुंचले अर्थात प्रशासनिक अधिकारी काहे कि ना आमे जानि छे जदी कोनोसे जिंस मार्केट को आसुची प्रथमे तारो मान जांच हेबा दरकार एवं ता परे ता मार्केट को जिबा दरकार किंतु एटी फॅमिली ब्रांड नारे अनेक जिंस जदी कहबा नकली पानी तेल सब किछरा प्रॉपर नकली जिंस एटी एक प्रकार साम्राज्य होई बजेट जदी कहबा एक प्रकार ता एक बडो गंताघर होई ता बिक्री होउची किंतु ता उपर कार नजर पडुनी वर्तमान सेठारे कोनोसे अधिकारी पहुंचलेनी तारो मान जांच हेलानी ଯେତେବେଳେ ନକଲି ଗୋଟିଏ ଦୁଇଟି କାରଖାନା ଜବତ ହେଲା ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ବିଏମ୍ସି କମିଶନରଙ୍କୁ ମଧ୍ୟ ପଚାରିଥିଲୁ ସେ ଖାଦ୍ୟ ଇନ୍ସପେକ୍ଟରଙ୍କ କଥା କହିଥିଲେ ଯେ ଯେଉଁଭଳି ଭାବରେ ଜଣେ ଖାଦ୍ୟ ଇନ୍ସପେକ୍ଟର ଯିଏକି ଗଜପତି ଜିଲ୍ଲା ବୁଝୁଛନ୍ତି ବିଏମ୍ସି ବୁଝୁଛନ୍ତି ତ ଏଭଳି ସ୍ଥିତିରେ କେମିତି ସେ ଯାଞ୍ଚ କରିବେ ଖାଦ୍ୟର ଗୁଣବତ୍ତାକୁ ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେଉଁଠି ଖାଦ୍ୟ ଇନ୍ସପେକ୍ଟରଟିଏ ମଧ୍ୟ ରହୁନାହିଁ ସେଠି କେମିତି ଖାଦ୍ୟ ନିରାପତ୍ତା ଯାଞ୍ଚ ହେବ ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଅନ୍ୟପଟେ ପାଖାପାଖି 5-7 ଏଭଳି ଭାବରେ ନକଲି ବ୍ୟବସାୟ କରୁଥିବା ଖାଦ୍ୟ ପଦାର୍ଥର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଗିରଫ ହେଲେଣି କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ଷ ବର୍ଷ ଧରିକି ସେମାନେ ଏଇଭଳି ଭାବରେ ଲୋକଙ୍କୁ ବିଷ ଦେଉଛନ୍ତି ଖାଇବା ପାଇଁ ଅନ୍ୟପଟେ ଯେତେବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଏମ୍ସି ହଉ ସମସ୍ତେ ଚୁପ୍ ରହୁଛନ୍ତି ଏଯାବତ୍ କୌଣସି ପ୍ରକାର ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଯାହାଫଳରେ ଲୋକମାନେ ଠକାମିର ଶିକାର ମଧ୍ୟ ହେଉଛନ୍ତି ତ ନିଶ୍ଚିତ ଭାବେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର କାହିଁକି ନା ରେଶମ ସହର ଗୋଟେ ବ୍ୟବସାୟିକ ଭିତ୍ତିକ ସହର ତ ସେଥିପାଇଁ ସରକାର ଦୃଷ୍ଟି ଦେବା ଦରକାର କେମିତି ଖାଦ୍ୟ ନିରାପତ୍ତା ବିଭାଗ ଯେଉଁଭଳି ଭାବରେ ଯାଞ୍ଚ କରିବ ତାକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ପିତାମ୍ବର ଆଉ ଗୋଟେ କଥା ମନକୁ ପ୍ରଶ୍ନ ଆସୁଛି ଯଦି ଗୋଟେ ପରେ ଗୋଟିଏ ଜିନିଷ ଯେତେବେଳେ ମାର୍କେଟରେ ବିକ୍ରି ହେଉଛି ତାହାପରେ ନକଲି ଜିନିଷ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ଚଢ଼ାଉ କରାଯାଇଥିଲା ତେବେ ସେତେବେଳେ ଯଦି ଅନ୍ୟ ଯେଉଁମାନେ ନକଲି ଜିନିଷ ଯେମାନେ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ସେମାନଙ୍କର ଭୟ କେମିତି ଆସୁନି ଯଦି ସେମାନେ ଭୟ କରନ୍ତି ଅର୍ଥାତ୍ ଯଦି ବଡ଼ଧରଣର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ହୁଏତ ସେମାନେ ମଧ୍ୟ ଭୟରେ ହୁଏତ ବନ୍ଦ କରିପାରନ୍ତେ ବିସ୍ମି ଯେତେବେଳେ ବୁଦ୍ଧିଜୀବୀ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଶ୍ନ ଯେତେବେଳେ ବୁଦ୍ଧିଜୀବୀ ମାନଙ୍କର ଆମେ ଉତ୍ତର ଚାହିଁଥିଲୁ ସେମାନେ କହିଥିଲେ ଯେ ଏମାନଙ୍କ ବିରୋଧରେ ଦେଶଦ୍ରୋହୀ ମାମଲା ରୁଜୁ କରିବା ଦରକାର କାହିଁକି ନା ଯେତେବେଳେ ଏଇଭଳି ଭାବରେ ଗୋଟେ ମାମଲା ରୁଜୁ ହେଉଛି ତାପରେ ସେମାନେ ଜେଲକୁ ଯାଉଛନ୍ତି ତାପରେ ବେଲରେ ଆସୁଛନ୍ତି ପୁଣି ଆଉଥରେ ସେମାନଙ୍କର ସାମ୍ରାଜ୍ୟ ଚଳାଉଛନ୍ତି ସେତେବେଳେ ସମସ୍ତେ ଚୁପ୍ ସେଇ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଚୁପ୍ ଏଠି ମିଲିଭଗତ ବା ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଖାଦ୍ୟ ନିରାପତ୍ତା ବିଭାଗ ହେଉ ବ୍ୟବସାୟୀ ହୁଅନ୍ତୁ ଏ ଭିତରେ ମିଲିଭଗତ ଭଗତ ରହୁଛି ନା ନାହିଁ ଏଠି ଏହା ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି କାହିଁକି ନା ନକଲି କାରଖାନାର ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାକୁ ଯଦି ଦେଖିବା ବ୍ରହ୍ମପୁର ଗୋଟେ ହବ୍ ପାଲଟି ଗଲାଣି ଦୀର୍ଘ ବର୍ଷ ଧରିକି ଯାହାଦ୍ୱାରା କି ଲୋକମାନେ ମଧ୍ୟ ରାଜରାସ୍ତାକୁ ଆସିବେ ବୋଲି ଚେତାବନୀ ମଧ୍ୟ ଦେଲେଣି ଯେହେତୁ ସେମାନେ ବେଲ୍ ଆସୁଛନ୍ତି ପୁଣି ଆଉଥରେ ସେଇ ସାମ୍ରାଜ୍ୟ ଷ୍ଟାର୍ଟ କରୁଛନ୍ତି ପୁଣି ସେଇ ଆଉଥରେ ନକଲି ବ୍ୟବସାୟ ମଧ୍ୟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ବିସ୍ମି ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଏବଂ ସମସ୍ତ ସୂଚନା ପାଇଁ ଆଜିଠୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ଉଭୟ ଗୃହରେ ଅଭିବାଦନ ରଖିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଫେବୃଆରୀ 1 ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 29 ଫେବୃଆରୀ 15 ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 8 ଏପ୍ରିଲ 8 ଯାଏଁ ଚାଲିବ ତେବେ କଂଗ୍ରେସ ସମେତ 16 ରାଜନୈତିକ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସେପଟେ ଓଡ଼ିଶାର ବିଜେଡି ଏଥିରେ ସାମିଲ ହେବ ନାହିଁ ସାମ୍ବିଧାନିକ ପରମ୍ପରାରେ ଦଳ ସାମିଲ ହେବ ବୋଲି ସଂସଦୀୟ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ନଜର ପକାଇବା ପରବର୍ତ୍ତୀ ଖବର ଉପରେ ପୁରୀ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବସନ୍ତ ମହାତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଫ୍ରେଣ୍ଡସ୍ କ୍ଲବ ଲେନ୍ ପେଣ୍ଠକଟା ବାଲିଘାଟ ସ୍ଥିତ 4 ଘର ସମେତ ତାଙ୍କ ଅଫିସରେ ଏକକାଳୀନ ଚଢ଼ାଉ ଜାରି ରହିଛି ତେବେ ବସନ୍ତ ଅବସର ଗ୍ରହଣ କରିବା ପରେ ରାଜ୍ୟ ସରକାର ତାଙ୍କୁ ପୁରୀ ବିକାଶମୂଳକ କାର୍ଯ୍ୟରେ ନିୟୋଜିତ କରିଥିଲେ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପୁରୀରୁ ଆମ ପ୍ରତିନିଧି ସିଧାସଳଖ ଅଛନ୍ତି ଆଲୋକ ଆଶୁତୋଷ ଆଲୋକ ପାଖାପାଖି କେତୋଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି
ବିସ୍ମି ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ଆର୍ଆଇଜି ରହିଥିଲେ ବସନ୍ତ ମହାନ୍ତି, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନେକ ଯାହା ସୂଚନା ଆସି ପହଞ୍ଚିଛି, ତାଙ୍କର ଯେଉଁ ବାସଭବନ ରହିଛି ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ବାସଭବନ, ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ତାଙ୍କର ବାସଭବନରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ସିଧାସଳଖ ଚଢ଼ଉ କରିକି କିଛି ଖୋଳତାଡ଼ କରୁଛି, କିଛି ପଚରା ଉଚରା କରୁଛି ଏବଂ ତାହା ଛଡ଼ା ଆମେ କହିପାରିବା ଛଅଟି ଜାଗାରେ ପ୍ରାୟତଃ ଚଢ଼ାଉ ଜାରି ରହିଛି ଯାହା ସୂଚନା ଆସି ପହଞ୍ଚିଛି। ପେଣ୍ଠକଟରେ ଗୋଟିଏ ଘର, ବାଲିଘାଟରେ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ପୁରୀରେ ଦୁଇଟି ସରକାରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ରାପଡ଼ାର ପୈତୃକ ବାସଭବନରେ ଚଢ଼ାଇ ହେଉଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଜମି କିଣାବିକାରେ ମଧ୍ୟ ସେ ସମ୍ପୃକ୍ତ ରହିଛନ୍ତି, ମୂଲ୍ୟବାନ ଜମିର ବେଆଇନ ଭାବେ କିସମ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତ ଅନେକ ଗୁରୁତର ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଆସୁଥିଲା, ଯାହାକୁ ନେଇକି ବିଜିଲାନ୍ସ ତରଫରୁ ତତ୍ପରତା ଦେଖାଯାଇଛି। ଏବଂ ଗୋଟେ ସବୁଠାରୁ ବଡ଼ କଥା ହେଉଛି ବିସ୍ମି, ଜଣେ ପ୍ରଶାସନିକ ଅଧିକାରୀ କିଭଳି ଭାବରେ ଏତେ ଟଙ୍କା, ଆମେ ତ କହିପାରିବା ନାହିଁ ସଠିକ୍ ଟଙ୍କା କେତେ ଟଙ୍କା ତାଙ୍କ ଘରୁ ଖୋଳତାଡ଼ ହୋଇଛି, କେତେ ଟଙ୍କା ବାହାରିଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ କେଉଁଟା କେଉଁଠି ଇଙ୍ଗିତ କରୁଛି ଯେହେତୁ ବିଜିଲାନ୍ସ ରେଡ୍ କରୁଛି ଛଅଟି ଜାଗାରେ ରେଡ୍ କରୁଛି, କେଉଁଠି ନା କେଉଁଠି ଇସାରା କରୁଛି ନିହାତି ଭାବରେ କିଛି ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ଭାବରେ ଠୁଳ ରହିଛି, ଯାହାକୁ ଆଧାର କରିକି ଭିଜିଲାନ୍ସ ମଧ୍ୟ ସିଧାସଳଖ ଚଢ଼ଉ କରିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହେଉଛି ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ତାଙ୍କ ବାସଭବନର ଦୃଶ୍ୟ। ତାଙ୍କ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଇ ପହଞ୍ଚିଛି ଏବଂ ଖୋଳତାଡ଼ କରୁଛି, ପଚରା ଉଚରା କରୁଛି, କେତେ ପରିମାଣର ନଗଦ ଟଙ୍କା ଅଛି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଯେଉଁ ଅନେକ ଜାଗାରେ ତାଙ୍କର ଘର ରହିଛି, ତାଙ୍କ ପୈତୃକ ବାସଭବନ ରହିଛି, ବାସ୍ତବରେ ତାର ଷ୍ଟାଟସ୍ ରିପୋର୍ଟ କ'ଣ, କେତେ ଟଙ୍କାର ସବୁ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ବା କହିପାରିବା କେତେ କ'ଣ ହେଲାଣି, ବର୍ତ୍ତମାନ ତ ତାହା କିଛି ସ୍ପଷ୍ଟ ହୋଇନି, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ପ୍ରଶାସନିକ ଅଧିକାରୀଙ୍କର ଘରେ ଭିଜିଲାନ୍ସ କରିବାର ଅର୍ଥ ଏହି ଦିଗକୁ ଇସାରା କରୁଛି, ନିଶ୍ଚିତ ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି ଏବଂ ଯାହାର ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। କେବଳ ଏହି ଫ୍ରେଣ୍ଡସ୍ କ୍ଲବ୍ ସ୍ଥିତ ଦୁଇଟି ଘର ନୁହଁ ବିସ୍ମି, ତାଙ୍କର ପେଣ୍ଠକଟା ସ୍ଥିତ ଘର, ବାଲିଘାଟ ସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ କେନ୍ଦ୍ରାପଡ଼ା ଯେଉଁ ପୈତୃକ ବାସଭବନ ଅଛି ସେଠି ମଧ୍ୟ ଚଢ଼ଉ ଜାରି ରଖିଛି ବୋଲି ଯାହା ସୂଚନା ଆସି ପହଞ୍ଚିଛି। ତ ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି ଜିରୋ ଟଲରାନ୍ସକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବେ ନାରା ଦେଇଛନ୍ତି ଏବଂ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ମଧ୍ୟ ସନ୍ଧ୍ୟାପଟ ଯିଏ ରହିଥିଲେ ଜଣେ ଅଙ୍ଗନବାଡ଼ି ଦିଦି ତାଙ୍କ ଉପରେ ମଧ୍ୟ ସିଧାସଳଖ ଚଢ଼ଉ କରାଯାଇଥିଲା, ଅନେକ 1 କୋଟି ଟଙ୍କାର ପ୍ରାୟ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ତାଙ୍କର ଜବତ କରାଯାଇଥିଲା। ତ କେଉଁଠି ନା କେଉଁଠି ଭିଜିଲାନ୍ସ ବର୍ତ୍ତମାନ ତତ୍ପରତା ଦେଖାଇଛି ଯେ ପ୍ରଶାସନିକ ଅଧିକାରୀମାନେ ଏତେ ଟଙ୍କା କେଉଁଠୁ ଆଣୁଛନ୍ତି, ଆୟର ବହିର୍ଭୂତ ସମ୍ପତ୍ତି କେଉଁଠୁ ଆଣୁଛନ୍ତି, ସବୁକିଛି ବର୍ତ୍ତମାନ ଖୋଳତାଡ଼ ଚାଲିଛି, ଛାନ୍ଭିନ୍ ଚାଲିଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବାସ୍ତବିକ ତାଙ୍କ ଘରୁ ଯେଉଁ 6ଟି ଜାଗାରେ ରେଡ୍ ଚାଲିଛି କ'ଣ ସବୁ ନଗଦ କେତେ ଟଙ୍କା ବାହାରିଲା, କ'ଣ ସବୁ କାଗଜପତ୍ର ବାହାରିଲା ଏବଂ କ'ଣ ସବୁ ଭିଜିଲାନ୍ସର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ନିହାତି ଭାବରେ, ଅର୍ଥାତ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବସନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ। ଲଞ୍ଚଣୀ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୟାଗଡ଼ ଭାପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରିଣୀ ମମତା ହେମ୍ରମ୍। ଦୀପମାଳର ଛେଳି ଚାଷୀ ପ୍ରହଲ୍ଲାଦ ନାୟକଙ୍କ ସବସିଡି ଟଙ୍କା କରାଇଦେବା ପାଇଁ 15,000 ଟଙ୍କା ଲାଞ୍ଚ ଦେଉଥିଲେ, ଏହି ସମୟରେ ତାଙ୍କୁ ଗିରଫ କରିଥିଲେ ନୟାଗଡ଼ ଭିଜିଲାନ୍ସ। ଏହାସହ ଅଫିସର ଜଣେ ପିଅନଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ବିଭିଓ। ସେ କହିଛନ୍ତି ଉକ୍ତ ଚାଷୀଙ୍କଠାରୁ ଟଙ୍କା ମାଗିବା ପାଇଁ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ବାରମ୍ବାର ତାଙ୍କ ଉପରେ ଚାପ ପକାଉଥିଲେ, କିନ୍ତୁ ସେ ଏହାକୁ ବାରଣ କରୁଥିବା ବେଳେ ଉକ୍ତ ଚାଷୀଙ୍କଠୁ ସେ ଟଙ୍କା ନେଇନଥିବା କହିଛନ୍ତି ଗିରଫ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରିଣୀ। ଆମେ ବ୍ଲକ ଭେଟେନାରୀ ଅଫିସର ଭାପୁର ମମତା ହେମ୍ରମ୍ ଆମେ ଏବଂ ତାଙ୍କର ଜଣେ ଆଟେଣ୍ଡାଣ୍ଟ ବା ପିଅନ ତାଙ୍କୁ 2 ଜଣଙ୍କୁ ଧରିଛୁ 15,000 ଟଙ୍କା ଲାଞ୍ଚ ନେଲାବେଳେ। ପ୍ରହଲ୍ଲାଦ ନାୟକ ବୋଲି ଜଣେ ମାଧପୁରର ତାଙ୍କର ଗୋଟେ ଗୋଟ୍ ଫାର୍ମ ଅଛି, ସେ ଗୋଟ୍ ଫାର୍ମର ସବସିଡ଼ି ରିଲିଜ୍ ପାଇଁ ସେ ଏଇ ପଇସାଟା ଦାବି କରିକି 15,000 ଟଙ୍କା ଦାବି କରିଥିଲେ, ସେଇଟା ଆଜି ନେଲାବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। CDVO ଆମର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଅଛନ୍ତି, ସେ ଜଣଙ୍କର ସବସିଡ଼ି ରିଲିଜ୍ କରିବା ପାଇଁ 15,000 ଟଙ୍କା ଜଣଙ୍କୁ ମାଗୁଥିଲେ ସେଇ ମାମଲାରେ ବୋଧେ, ମୋତେ ବି ଏ କଥା କହିଛନ୍ତି। ଆଉ ଯିଏ ଦବାବାଲା ସିଏ ବି ମୋ ପାଖକୁ ଆସିଛନ୍ତି, ଆସିକି କହିଛନ୍ତି କି ନାଇଁ ସାର୍ ଏମିତି ଏମିତି କହୁଛନ୍ତି ଆପଣ, ମୁଁ 15,000 ଟଙ୍କା ଆପଣଙ୍କୁ ଦେବି, ଆପଣ ସାର୍ଙ୍କୁ ଦେବେ। ମୁଁ କହିଲି ନାଇଁ ମୁଁ 15,000 ଟଙ୍କା ନେବିନି, ଆପଣ ସିଧା ଯାଆନ୍ତୁ ସାର୍ଙ୍କୁ ସେଠି ଦେଇକି ଆସିବେ। ସେ ବି କ'ଣ ସାର୍ଙ୍କ ପାଖକୁ ଆସିଥିଲେ ତାଙ୍କ କହିବା ଅନୁଯାୟୀ, ଏଇଟା ହେଉଛି ଅଧିକା ଟଙ୍କା 15,000 ଟଙ୍କା, ୟା ପୂର୍ବରୁ 1,000, 2,000, 5,000 ଏମିତି ପଇସା ଦେଲି ପାସ୍ କଲି, ପଇସା ଯଦି ନ ଦେଲି ପାର ହେଉଛି ତାଙ୍କ ହାତରେ, ଆଉ ଦରମା ପତ୍ର ଅନ୍ୟାନ୍ୟ ଜିନିଷ ତାଙ୍କ ହାତରେ,
ଆମେ ଯଦି ନ କରିବୁ ସେପଟେ ମରିବୁ। ଆସିବା ପରବର୍ତ୍ତୀ ଖବରକୁ। ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଆଜି ଯୁବତୀଙ୍କ ଗାଁକୁ ଯିବ ମହିଳା କମିଶନ, ସେଠାରେ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବେ। ଏହାସହ ଯୁବତୀଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ ପରେ ଆଜି ସିନ୍ର ରିକ୍ରିଏସନ୍ କରାଯାଇପାରେ ବୋଲି ସୂଚନା ରହିଛି। ତେବେ ଝରାଫୁଲର ମୃତ୍ୟୁ ପଛରେ ରାକେଶର ହାତ ଥିବା ନେଇ ଗତକାଲି ଅଭିଯୋଗ ଆଣିଥିଲେ ତାଙ୍କ ବାପା। ସେ କହିଛନ୍ତି ପୂର୍ବରୁ ରାକେଶ ସହ ଝରାଫୁଲ ଫୋନ୍ରେ କଥା ହେଉଥିଲା, ଚାଟିଂ ଏବଂ ଭିଡ଼ିଓ କଲ୍ ବି କରୁଥିଲା, ଯାହାକୁ ବାରଣ କରି ଆସୁଥିଲେ ପରିବାର ଲୋକେ। ଝରାଫୁଲ ବାପାଙ୍କ ଅଭିଯୋଗ, 5 ବର୍ଷ ତଳେ ଯଶୀପୁରରେ ରାକେଶ କାମ କରିବାକୁ ଆସିଥିଲା, ଯେଉଁଠି ଝରାଫୁଲଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ସେପଟେ ଫୋନ୍ ଟ୍ରାକିଂ ପାଇଁ ଅନୁରୋଧ କରିଛନ୍ତି ଯୁବତୀଙ୍କ ମା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଝରାଫୁଲ ନାୟକ, ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳରୁ ମିଳିଥିଲା ଯୁବତୀଙ୍କ ମୃତଦେହ। 2 ଜଣ ସ୍କୁଟିରେ ତାଙ୍କ ମୃତଦେହ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ସିସିଟିଭିରେ କଏଦ ହେଉଥିଲା, ଯାହାକୁ ଆଧାର କରି ପୋଲିସ ଘଟଣାର ଛାନଭିନ ଚଳାଇଛି। ବରହା ଜାଲରୁ ଉଦ୍ଧାର ହୋଇଥିବା ବାଘର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବଡ଼ପଥର ପାହାଡ଼ ନିକଟରେ ବାରହା ପାଇଁ ବିଛା ଯାଇଥିବା ଜାଲରେ ପଡ଼ିଥିଲା କଲରାପତରିଆ ବାଘ। ଘଟଣାସ୍ଥଳରେ ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ବାଘଟିକୁ ଉଦ୍ଧାର କରାଯାଇଥିଲା। ପରେ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କଲାପରେ ବାଘକୁ କିରିଆମ୍ବା ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ହେଲେ ଏବେ ବାଘଟିର ମୃତ୍ୟୁ ହୋଇଛି। ସେପଟେ ଉଦ୍ଧାର ସମୟରେ ବାଘ କାମୁଡ଼ାରେ ଗୁରୁତର ହୋଇଥିବା ଦିଲୀପ ଦାସଙ୍କୁ ଏମ୍କେସିଜି ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥାନ୍ତି ପ୍ରତିନିଧି ପୀତାମ୍ବର ନାଗ। ପୀତାମ୍ବର, ବର୍ତ୍ତମାନ ପୁରା ଅପଡେଟ୍ କ'ଣ ରହୁଛି? ବିସ୍ମୟ, ନିଶ୍ଚିତ ଭାବେ ଅପଡେଟ୍ ତ ଦେବି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବାରହା ପାଇଁ ଫାଶ ପଡିଥିଲା ସେଇ ଫାଶଟି କିଏ ପକେଇଥିଲା, ଏଥିପ୍ରତି ବନ ବିଭାଗ ତତ୍ପର କି ନାହିଁ? କାହିଁକି ନା ଯେଉଁଭଳି ଭାବରେ ଗୋଟେ ଫାଶ ପକାଇବା ନିଶ୍ଚିତ ଭାବେ ବେଆଇନ କାର୍ଯ୍ୟ, ଆଉ ଏ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ କୌଣସି ଲୋକଙ୍କୁ ମଧ୍ୟ ଧରପଗଡ଼ କରିନି ପୋଲିସ। ସେଇ ଫାଶ କାହାର ଥିଲା, କିଏ ପକାଇଥିଲା, ଯାହାଦ୍ୱାରା କି ଗୋଟେ ବାହାର ଫାଶର ବଦଳରେ ଗୋଟେ କଲରାପତରିଆ ବାଘ ପଡିଥିଲା, କିନ୍ତୁ ସେଇ ବାଘକୁ କେମିତି କୌଶଳ କ୍ରମେ ସେଠାରୁ ଉଦ୍ଧାର କରାଯାଇଥାନ୍ତା, ଯେତେବେଳେ ବନ ବିଭାଗର କର୍ମଚାରୀମାନେ ସେଠାକୁ ଯାଇକି ତାକୁ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାରେ ମଧ୍ୟ ଆଣିପାରିଥାନ୍ତେ, କିନ୍ତୁ ସ୍ଥାନୀୟ ଲୋକେ ସେଠାକୁ ଯାଇକି ତାକୁ ମାଡ଼ି ବସିବା, ଯେଉଁଭଳି ଭାବରେ ପୁରା ଘଟଣାକୁ ଯଦି ଦେଖିବା, ବାଘଟି ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଲା। ତା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଯେତେବେଳେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ସେଇ ପ୍ରାଥମିକ ଚିକିତ୍ସାରେ ତାର ଉନ୍ନତି ହୋଇଛି କି ନାହିଁ, ଉନ୍ନତି ପରିଲକ୍ଷିତ ନ କରିକି ଯେତେବେଳେ ତାକୁ ଜନ୍ତା ସାହାଯ୍ୟରେ ଗୋଟିଏ ଜଙ୍ଗଲକୁ, ଯେମିତିକି କିରିଆମ୍ବା ଜଙ୍ଗଲକୁ ଆଣିକି ଛଡ଼ାଯାଉଛି, ସେଇ ଜନ୍ତାରେ ଯେମିତିକି ମୃତ୍ୟୁ ହେବା ସୂଚନା ବା ସେଇ ଜଙ୍ଗଲରେ ଛାଡ଼ୁ ଛାଡ଼ୁ ମୃତ୍ୟୁ ହେବା ସୂଚନା, ଏ ଗୋଟେ ନିଶ୍ଚିତ ଭାବେ ପରିବେଶବିତଙ୍କ ମନରେ ଗୋଟେ ଅସନ୍ତୋଷ ଆଣିଛି। କାହିଁକି ନା ଯେଉଁଭଳି ଭାବରେ ଜଣେ କଲରାପତରିଆ ବାଘର ମୃତ୍ୟୁ ହୋଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସାଧାରଣ ଲୋକଠୁ ଆରମ୍ଭ କରି ଶହ ଶହ ଲୋକଠୁ ଆରମ୍ଭ କରିକି ବନ ବିଭାଗର କର୍ମଚାରୀ ସେଇ ବାଘ ପାଖକୁ ଯାଇଥିଲେ, ଯେ ଯେଉଁଭଳି ଭାବରେ ପୁରା ପ୍ରୋଟେକ୍ସନରେ ବାଘଟି ରହିପାରିଲା ନାହିଁ, ଯାହାଦ୍ୱାରା କି ଗୋଟିଏ ଲୋକଙ୍କୁ ମଧ୍ୟ ବାଘଟି ମଧ୍ୟ କାମୁଡ଼ିଥିଲା, ଯେମିତିକି ଦିଲୀପ ଦାସ, ସେ ପ୍ରଥମେ ବୁଗୁଡ଼ା ମେଡିକାଲକୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଆଜି ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି ଗୁରୁତର ଅବସ୍ଥାରେ। ସବୁଠାରୁ ସବୁ କିଛି ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ ବନ ବିଭାଗର ବାଘର ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦ୍ୱିତୀୟତଃ କହିପାରିବା, ଏଇ ଫାଶ କିଏ ବସାଇଥିଲା, କେମିତି ବସାଗଲା, କାହିଁକି ଧରପଗଡ଼ କରୁନି, ସେଥିପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବେ କଲରାପତରିଆ ବାଘ, ଯେଉଁ ବାଘ ଗୁଡିକ ଆଞ୍ଚଳିକ ଜଙ୍ଗଲରେ ରୁହନ୍ତି, ସେମାନେ କେତେ ସୁରକ୍ଷିତ, ଏ ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଯେତେବେଳେ ବାଘଟି ତାର ଖାଦ୍ୟ ଅନୁସରଣରେ ବୁଲୁଥିଲା, ସେ ଯେଉଁଭଳି ଭାବରେ ଜାଲରେ ଫସିଗଲା, ତା ପରବର୍ତ୍ତୀ ସମୟରେ ଶହ ଶହ ହଜାର ହଜାର ଲୋକ ମଧ୍ୟ ବାଘଟିକୁ ମାଡ଼ି ବସିବା ଘଟଣା, ସେଇ ଅଞ୍ଚଳରେ ରହିବା ଘଟଣା, ଏମିତିକି ବନ ବିଭାଗର କର୍ମଚାରୀମାନେ ବହୁତ କମ୍ ପରିମାଣରେ ରହିଥିଲେ, ଏ ସବୁ ଘଟଣାକୁ ଯଦି ଦେଖିବା ନିଶ୍ଚିତ ଭାବରେ ଲୋକଙ୍କର ବା ପ୍ରତ୍ୟେକଟି ବୁଦ୍ଧିଜୀବୀ ବା ପରିବେଶବିତ ମାନଙ୍କର ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେ ଯେଉଁଭଳି ଭାବରେ ବାଘଟିକୁ ଟ୍ରାଙ୍କୁଲାଇଜ୍ କରିକି ଟ୍ରିଟମେଣ୍ଟ କରିକି ତାକୁ ରଖିବା କଥା,
ସେ ଏହା ରଖାଗଲା ନାହିଁ, ବାଘଟି ସୁସ୍ଥ ଅଛି ଏଇଭଳି ଭାବରେ ଗୋଟେ ଯେତେବେଳେ ମନ୍ମୁଖୀରେ କିରିଆ ବା ଜଙ୍ଗଲରେ ଛାଡି ଦିଆଯାଉଛି ତାକୁ ନେଇକି ସେଇ ଅଞ୍ଚଳବାସୀ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଥିଲେ ଯେ ଏଠାରେ ଆମେ କେମିତି ସୁରକ୍ଷିତ ରହିବୁ, ଯେହେତୁ କଲରା ପତରିଆ ବାଘକୁ ଆପଣ ଦିନ ତମାମ ତାର ଅପରେସନ କରିଛନ୍ତି, ତା ଦେହରେ ମାଡି ବସିଛନ୍ତି, ଆମେ କେମିତି ସୁରକ୍ଷିତ ରହିବୁ, ସେ ହିଂସ୍ର ହେଇଯାଇଥିବ, ଆମକୁ ଆକ୍ରମଣ କରିବ, କିନ୍ତୁ କୌଣସି ଅଧିକାରୀମାନେ ଶୁଣିନଥିଲେ ତାକୁ ଯେଉଁଭଳି ଭାବରେ ତା ଉପରେ ନଜର ନ ରଖିକି ଏଇଭଳି ଭାବରେ ଗୋଟେ ଜଙ୍ଗଲରେ ଛାଡିଦେବା ଯେଉଁଠି ଲୋକମାନେ ରହୁଛନ୍ତି, ତ ନିଶ୍ଚିତ ଭାବେ ତା ଜୀବନ ପ୍ରତି ମଧ୍ୟ ଗୋଟେ ବିପଦ ରହିଥିଲା। କିନ୍ତୁ ସବୁଠାରୁ ବଡ କଥା ଏବେ ଚିନ୍ତାଜନକ ବିଷୟ ହେଲା କଲରାପତରିଆ ବାଘର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଯଦି ଅସ୍ପଷ୍ଟ ରହିଛି, ଆଜି ପୋଷ୍ଟମର୍ଟମ କରିବାର ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି, ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ ବନ ବିଭାଗ ପ୍ରତି ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କିଏ ଫାଶ ବସାଇଥିଲା, ଏଯାବତ୍ ଧରପଗଡ଼ ହୋଇନାହିଁ, ଅନ୍ୟପଟେ କଲରାପତରିଆର ବାଘ ମୃତ୍ୟୁ ପଛରେ ଦାୟୀ କିଏ ରହିବ, ଏହା ଗୋଟେ ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ପିତାମର, ଆଉ ଏ ସବୁ ଭିତରେ କେଉଁଠି ନା କେଉଁଠି ବନ ବିଭାଗର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ପିତାମର ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ସୋରଳରେ ନାବାଳିକାଙ୍କ ଗଳା କାଟି ହତ୍ୟା ଉଦ୍ୟମ ଘଟଣା। କଟକ ଏସ୍ସିବି ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି ନାବାଳିକା। ବର୍ତ୍ତମାନ ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଗତକାଲି ଘରେ ଏକା ଥିବାବେଳେ 7 ବର୍ଷର ନାବାଳିକାଙ୍କୁ ଟେକି ନେଇ ଗଳା କାଟି ଦେଇଥିଲେ 2 ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେଏସ୍ଜି ମେଡିକାଲରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାରେ ଜଣେ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ମାଲକାନଗିରି ପୂର୍ବତନ ଜିଲ୍ଲାପାଳଙ୍କ ପିଏଙ୍କୁ ହତ୍ୟା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଡିଜିପି ଅଭୟ ଟ୍ୱିଟ୍ କରି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଘଟଣାରେ ସମ୍ପୃକ୍ତି ନେଇ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 2019 ଡିସେମ୍ବରରେ ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ସତୀଗୁଡ଼ା ଜଳଭଣ୍ଡାରରୁ ମିଳିଥିଲା ତାଙ୍କ ମୃତଦେହ। ପବିତ୍ର ଦେବାଭିଷେକ ପୌଷ ପୂର୍ଣ୍ଣିମା ଅବସରରେ ଜଗନ୍ନାଥଙ୍କ ଆଦ୍ୟ ପ୍ରତୀକ ଶ୍ରୀ ନୀଳମାଧବଜୀଙ୍କ ସୁନାବେଶ ଉତ୍ସବ କଣ୍ଟିଲୋ ନୀଳମାଧବ ପୀଠରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଜୀଉଙ୍କ ଶ୍ରେଷ୍ଠ ପର୍ବ ଦର୍ଶନ ଲାଭ ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କ ଦ୍ୱାରା ଭଜନ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସମସ୍ତ ରହିଛି ବୁଲେଟିନ୍ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।